ମୋ ନାଁ ହେଉଛି ପ୍ରକାଶ ନାଗ, ପଣ୍ଡାମୁଣ୍ଡା ବଲାଙ୍ଗୀର ଜିଲ୍ଲାର +3 ସେକେଣ୍ଡ ଇୟରରେ ପଢ଼େ, ଗଭର୍ଣ୍ଣମେଣ୍ଟ ଡିଗ୍ରୀ ବଲାଙ୍ଗୀର କଲେଜରେ। ଆଜିର କବିତାର ଶୀର୍ଷକ ହେଉଛି ଜୟ ଜଗନ୍ନାଥ। ଗୁର୍ଦେ ଧୁରୁ ଭିକାରି ମୁଇଁ ଆଇଛେଁ ଧାଇ, ଗୁର୍ଦେ ଧୁରୁ ଭିକାରି ମୁଇଁ ଆଇଛେଁ ଧାଇ। ଚିଠି ପଠେଇଛେଁ କାଲିଆର ପାଖକେ, କିଛି ମୋର ଦରକାର ନାହିଁ। ଚିଠି ପଠେଇଛେଁ କାଲିଆର ପାଖକେ, କିଛି ମୋର ଦରକାର ନାହିଁ। ମୁଇଁ ଖାଲି ଆଗ ପୂର୍ବାର ତକ, ମୁଇଁ ଖାଲି ଆଗ ପୂର୍ବାର ତକ କଳା ଠାକୁରକେ ଦେଖିମି ବୋଲି ଆଇଛେଁ। ମୁଇଁ ଖାଲି ଆଗ ପୂର୍ବାର ତକ କଳା ଠାକୁରକେ ଦେଖିମି ବୋଲି ଆଇଛେଁ। ଜଗତର ନାଥ ସେ ଜଗନ୍ନାଥ, ଜଗତର ନାଥ ସେ ଜଗନ୍ନାଥ। ଗୁର୍ଦେ ଗୁର୍ଦେ ଅଲଗା ତୁଇରେ ମହାବାହୁ, ଗୁର୍ଦେ ଅଲଗା ତୁଇରେ ମହାବାହୁ। ମଣିମା ମୁଇଁ ହେଲେ ତୁଇ ହେବୁ ଚନ୍ଦ୍ରମା, ମଣିମା ମୁଇଁ ହେଲେ ତୁଇ ହେବୁ ଚନ୍ଦ୍ରମା। ମନ୍ଦିର ଭିତରେ ଅଛ ତୁମେ ଭାଇ ବହିନ ସାଙ୍ଗେ, ମନ୍ଦିର ଭିତରେ ଅଛ ତୁମେ ଭାଇ ବହିନ ସାଙ୍ଗେ, ଆଜ ଭଟାକେ ବାହାରିବ। ମନ୍ଦିର ଭିତରେ ଅଛ ତୁମେ ଭାଇ ବହିନ ସାଙ୍ଗେ, ଆଜ ଭଟାକେ ବାହାରିବ। ଭକ୍ତମାନେ ତୁମର ବାହାରିବାର ବାଟକେ ଟାକି ରହିଛନ୍, ଭକ୍ତମାନେ ତୁମର ବାହାରିବାର ବାଟକେ ଟାକି ରହିଛନ୍। ସୁନା ବେଶ ହେଇ ଆଜ ଯିବ ମାଉସୀ ଘରକେ, ସୁନା ବେଶ ହେଇ ଆଜ ଯିବ ମାଉସୀ ଘରକେ। ସବୁ ବର୍ଷ ମାଉସୀ ଘରକେ ଯାଏସ, ସବୁ ବର୍ଷ ମାଉସୀ ଘରକେ ଯାଏସ, ଇ ବର୍ଷ ବି ମାଉସୀ ଘରକେ ଯିବ। ବର୍ଷକେ ଥରେ ରଥ ରଥ ରସିକେ ଟାନମୁ ବୋଲି, ବର୍ଷକ ଥରେ ରସ ଡୁଲି ରସିକେ ଟାନମୁ ବୋଲି। ଉଷତ ଆନନ୍ଦ ହେଉଛୁ କେତେ ଆମେ ଭକ୍ତମାନେ, ଉଷତ ଆନନ୍ଦ ହେଉଛୁ କେତେ ଆମେ ଭକ୍ତମାନେ। ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ନାଟ୍ୟ ମହର୍ଷି ଭରତ ଧର ଆଜ୍ଞାଙ୍କୁ। ଆଜ୍ଞା ନମସ୍କାର।